ବାତ୍ୟା ଆଜି ହଉଛି ଗୋପାଳପୁର, ଆଉ ଯୋଉ ଏଠି କଣ ନା ବାଂଲାଦେଶ ନୁହେଁ। କାଲି ବାତ୍ୟା କାଲି ବର୍ଷା ହବ କେତେବେଳେ ହେଇଥିଲା? କାଇଁ ପବନ କାଇଁ ବର୍ଷା ଢାଳୁଛି। କେତେବେଳେ କେତେଟା ବର୍ଷା ଛାଡ଼ିଲା? କେତେବେଳେ ବର୍ଷା ଛାଡ଼ିଲା ବା ହେଇଯାଇକି କେତେଟା ଟାଇମ୍ରେ ଛାଡ଼ିଲା? ଏବେ ଛାଡ଼ିଲା 9:30। ଆଉ କିଛି କ୍ଷତି ହେଇଛି ବର୍ଷା ବର୍ଷାରେ? କିଛି କ୍ଷତି ହେଇନି। କଣ ହେଇଛି? ଗୁହାଳ କାନ୍ଥ ଗଳି ପଡ଼ି, ତମର ଯୋଉ ଗାଡି କାନ୍ଥ ଗଳି ଗଳି ପଡ଼ିଛି। ତା ତରଫରୁ ସରକାର ତମକୁ ଟିକେ ସାହାଯ୍ୟ କରିବା ପାଇଁ ଚାଷ ଅଛି କି ତା ଦରକାର ଅଛି ତମର? କାଇଁ ସିଏ ତ ତାର ଯୁଆଡେ ଦଉଛି, ସିଆଡେ ନା ଇଆଡେ କଣ କିଛି ଦଉଛି? ଇଆଡେ କିଛି ନାହିଁ। ଆଉ ଧାନ କିଆରି କେମିତି? ଧାନ କ୍ଷତି ହେଇଛି? ପାଣି ହେଇଯାଇଛି, ସବୁ କ୍ଷତି ହେଇଗଲାଣି। ଆଉ ଆଉ କଣ ହେଇଛି? ଆଉ ଏଇ ଷ୍ଟୋଭ୍ ସଜାଉଛି, ଖାଇନି ଆଉ।